ନମସ୍କାର, ମୁଁ ପୁଣ୍ୟବିନୟ ଦାସ, କ'ଣ ଖବର ଟିଭିକୁ ସ୍ୱାଗତ। ଏଇ ଆସିଲା କାଶତଣ୍ଡି। ଶୁଭ୍ର ଧବଳ ଫର ଫର ଫୁଲର ଚାମରରେ ମା ଜଗଜ୍ଜନନୀ ଅମ୍ବିକେଙ୍କୁ ସ୍ତୁତି କଲା। ଶେଷରେ ଦଶହରା ଆସିଗଲା। ଷଷ୍ଠୀରୁ ଦଶମୀ ଚାଲିଲା ଦୁର୍ଗା ପୂଜା। ଉଭୟ ଶକ୍ତିପୀଠ ଓ ମଣ୍ଡପ ଦୁଲୁକିବାକୁ ଆରମ୍ଭ କଲା। ଘଣ୍ଟ, ଘଣ୍ଟା, ତୁରୀ, ଭେରୀ ବାଦ୍ୟରେ ଧରଣୀ ରାଣୀ ପୁଲକିତ ହେବାକୁ ଲାଗିଲା। ଶଶାଗରା ଧରା ଦେବୀମୟ ହୋଇଗଲା। ଶକ୍ତିମୟୀଙ୍କର ଆରାଧନା ଚାରିଆଡ଼େ ଚାଲିଲା। ଦୁର୍ଗୋତ୍ସବର ମାହୋଲ ଆରମ୍ଭ ହେଲା। ବିଲ୍ୱବରଣୀ, ଚକ୍ଷୁଦାନ, ଚଣ୍ଡୀପାଠ, ମନ୍ତ୍ରୋଚ୍ଚାରଣରେ ଗଗନ ପବନ ପ୍ରକମ୍ପିତ ହେବାକୁ ଲାଗିଲା। କୁଷ୍ମାଣ୍ଡ ବଳି ଦେଇ ସନ୍ଧି ପୂଜା ବି କରାଗଲା। ଶେଷରେ ମହିଷାସୁର ବଧ ହେଲା। ଶେଷରେ ବିଜୟୋତ୍ସବ ବା ବିଜୟା ଦଶମୀ ପାଳନ କରାଗଲା। କଟକର ମହାନଦୀ ବିହାରଠାରୁ ଆରମ୍ଭ କରି ମର୍କତ ନଗର, ବଣବିଦ୍ୟାଧରପୁରଠାରୁ ଆରମ୍ଭ କରି ବିଡ଼ାନାସୀ, ସବୁଆଡ଼େ ସୁନ୍ଦର ସୁନ୍ଦର ଆଲୋକମାଳା ଓ ତୋରଣରେ ରାସ୍ତାଘାଟକୁ ସଜେଇବାକୁ ଆରମ୍ଭ ହେଲା। ବିଭିନ୍ନ ସ୍ଥାନରେ ମୀନାବଜାର ପଡ଼ିଲା। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ମାନେ ବୁଲିଲେ, ଖାଇଲେ, ମଜା କଲେ। ଶେଷରେ ଦୁର୍ଗା ପୂଜା ସରିଲା। ରାବଣ ପୋଡ଼ି ବି ହେଲା। ତାପରେ ଆରମ୍ଭ ହେଲା ଭସାଣି ପର୍ବ। ଦେବୀଗଡ଼ା ଲୋକାରଣ୍ୟ ହୋଇଗଲା। ସହର ଯାକର ମେଢ଼ ସେଇ ଦେବୀଗଡ଼ାରେ ରୁଣ୍ଡ ହେଲେ। ଧାଡ଼ିକ ପରେ ଧାଡ଼ି, ଗୋଟିକ ପରେ ଗୋଟିଏ ମେଢ଼ ନଦୀରେ ବିସର୍ଜନ ହେଲେ। ବର୍ଷକ ପାଇଁ ମା ନେଲେ ମେଲାଣି। ଦେବୀଗଡ଼ାରେ ଭକ୍ତ, ଶ୍ରଦ୍ଧାଳୁ, ଉଠା ଦୋକାନୀ ଏକାକାର ହେଲେ। ମାଙ୍କୁ ଦର୍ଶନ କରିବା ସହ ଅଶ୍ରୁସିକ୍ତ ନୟନରେ ବିଦାୟ ଦେଲେ। ମା ବାହୁଡ଼ି ଗଲେ। ଶକ୍ତି ଉପାସକମାନେ ମାଙ୍କର ଆଶିଷ ନେଇ ଘର ବି ବାହୁଡ଼ିଲେ। ମାଙ୍କ ସିନ୍ଦୁରକୁ ମଥାରେ ନାଇ ଶଶାଗରା ଧାରର ମଙ୍ଗଳ ବିଧାନ କରାଗଲା। ଦେବୀଗଡ଼ାର ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଉଠା ଦୋକାନୀଙ୍କଠାରୁ ସୁଲଭ ମୂଲ୍ୟରେ ଘରକରଣା ଜିନିଷ କିଣି ମା ଝିଅମାନେ ଘରକୁ ବାହୁଡ଼ିଲେ ମାଙ୍କର ଆଶିଷ ନେଇ। ବର୍ଷକ ପାଇଁ ମା ସିନା ବିଦାୟ ନେଇଥିଲେ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆପ୍ଲୁତ କରିଥିଲେ ତାଙ୍କର ଆଶିଷରେ। ମାଙ୍କର ସିନ୍ଦୁର ମଥାରେ ନାଇ ଶକ୍ତି ଉପାସକ ବା ଶ୍ରଦ୍ଧାଳୁମାନେ ଆନନ୍ଦରେ ବିଭୋର ହେଲେ। ଆଗରୁ ମାଙ୍କର ସିନ୍ଦୁର ନେଇ ସିନ୍ଦୁର ଖେଳ ବି କରିଥିଲେ। ଶକ୍ତିମୟୀଙ୍କର ଅନ୍ୟତମ ଆରାଧନା ସ୍ୱରୂପ କୁଆଁରୀ ପୂଜା ବି କରାଯାଇଥିଲା। ରାଧାଷ୍ଟମୀଠାରୁ ଆରମ୍ଭ କରି ବିଜୟା ଦଶମୀ ଯାଏ ଏଇ ଯେଉଁ ଶକ୍ତି ଉପାସନାର ପର୍ବର ଅନ୍ତ ଘଟିଲା। ପ୍ରବାଦ ଅଛି, ରାଧାଷ୍ଟମୀରୁ ମା ଶୟନ ଯାଇଥାନ୍ତି, ମୂଳାଷ୍ଟମୀରେ ତାଙ୍କୁ ସହସ୍ର କୁମ୍ଭାଭିଷେକ କରାଯାଇ ଜାଗ୍ରତ କରାଯାଇଥାଏ। ତାପରେ ନବରାତ୍ର ଆରମ୍ଭ ହୋଇଥାଏ, ଯେଉଁ ସମୟରେ ଶକ୍ତିପୀଠରେ ପ୍ରଥମେ ମାଙ୍କର ଆରାଧନା କରାଯାଇଥାଏ। ତାପରେ ମଣ୍ଡପ ମଧ୍ୟ ମାଙ୍କୁ ଆରାଧନା କରିବାରେ ପଛେଇ ନଥାଏ। ଏହିପରି ଭାବରେ କଟକ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଏହାର ଦୁର୍ଗା ପୂଜା ପାଇଁ। ବିଶେଷ କରି ଆକର୍ଷଣୀୟ ଚାନ୍ଦି ମେଢ଼ ପାଇଁ କଟକର ଦଶହରା ବିଶ୍ୱ ପ୍ରସିଦ୍ଧି ଲାଭ କରିଥିଲା ବେଳେ ଏହାକୁ ଏବେ ୟୁନେସ୍କୋ ହେରିଟେଜ୍ ମାନ୍ୟତା ଦେବା ପାଇଁ ଦାବି ବି କରାଯାଇଛି। କଲିକତା ମେଢ଼ ବିଭିନ୍ନ ପ୍ରକାର ଆକର୍ଷଣୀୟ ମେଢ଼ ପାଇଁ ପ୍ରସିଦ୍ଧି ଲାଭ କରିଥିଲା ବେଳେ କଟକର ମେଢ଼ ବହୁ ପୁରୁଣା ଏବଂ ଚାନ୍ଦି ମେଢ଼ ପାଇଁ ବେଶ୍ ସୁଖ୍ୟାତି ଅର୍ଜନ କରିପାରିଛି। କଟକର ତାରକସି କାମ ଏ ପ୍ରକାର ଦୁର୍ଗା ପୂଜାର ଆୟୋଜନକୁ ଆହୁରି ଭବ୍ୟ ଓ ଦିବ୍ୟ କରିପାରିବାରେ ସମର୍ଥ ହୋଇଥାଏ। କଟକର ଚାନ୍ଦିନୀ ଚୌକ, ଖାନନଗର, ବାଦାମବାଡ଼ି, ବିଡ଼ାନାସୀ, ରାଣୀହାଟ, ମଙ୍ଗଳାବାଗ, ଶିଖରପୁର ମହାନଦୀ ବିହାର ପୂଜା କମିଟି, ପୋତାପୋଖରୀ ପୂଜା କମିଟି, ପ୍ରାୟ। ବହୁ ପ୍ରକାରର ପୂଜା କମିଟି ତରଫରୁ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇ ମାଆଙ୍କର ଦଶହରା ଉତ୍ସବକୁ ଆହୁରି ଆକର୍ଷଣୀୟ ପ୍ରତିବର୍ଷ କରାଯାଇଥାଏ। ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱଚ୍ଛତା ବଜାୟ ରଖିବା ପାଇଁ ସିଏମ୍ସି, ଜିଲ୍ଲା ପ୍ରଶାସନ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରିଥାନ୍ତି। କାହିଁ କେବେଠାରୁ ଏଇ ସହରରେ ଦୁର୍ଗା ପୂଜା ପାଳନ ହୋଇ ଆସୁଥିଲା ବେଳେ ଏହି ସହରର ଭସାଣି ବି କମ୍ ପ୍ରସିଦ୍ଧି ଲାଭ କରିନାହିଁ। କଟକର ଦୁର୍ଗା ପୂଜା ଯେତିକି ପ୍ରସିଦ୍ଧ, ଏହାର ଭସାଣି ବି ତତୋଧିକ ପ୍ରସିଦ୍ଧ ଏବଂ ଆକର୍ଷଣୀୟ। ଏହି ଭସାଣିରେ କଟକର ଭାଇଚାରାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିଥାଏ। ପରସ୍ପର ଭିତରେ ସମ୍ବର୍ଦ୍ଧନା ଦେଇ ପରସ୍ପରକୁ ଶଙ୍ଖୋଳିବାର ଯେଉଁ ମହତ ପଣିଆ, ଏହି ଦୁର୍ଗା ପୂଜା ବେଳେ ବେଶ୍ ବାରି ହୋଇଯାଇଥାଏ। କଟକରୁ କ'ଣ ଖବର? ପୁଣ୍ୟ ବିନୟ ଦାସ।